ଓମ୍ ଶାନ୍ତି। ଆଜି 15 ଏପ୍ରିଲ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମ ଆତ୍ମାମାନଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରୁଛନ୍ତି। ତୁମେମାନେ 21 ଜନ୍ମ ପାଇଁ ବାବାଙ୍କ ପାଖକୁ ନିଜ ଜୀବନକୁ ବୀମାଭୁକ୍ତ କରିବା ପାଇଁ ଆସିଛ। ତୁମମାନଙ୍କର ଜୀବନ ଏପରି ବୀମାଭୁକ୍ତ ହୋଇଯାଉଛି, ଯାହାଦ୍ୱାରା ତୁମେମାନେ ଅମର ହୋଇଯାଉଛ। ଆଜିର ପ୍ରଶ୍ନ, ମନୁଷ୍ୟମାନେ ନିଜର ଜୀବନକୁ ବୀମାଭୁକ୍ତ କରୁଛନ୍ତି, କିନ୍ତୁ ତୁମେମାନେ ମଧ୍ୟ କରୁଛ। ଏହା ଭିତରେ ଅନ୍ତର କ'ଣ? ମନୁଷ୍ୟମାନେ ମଧ୍ୟ ନିଜ ଜୀବନକୁ ବୀମାଭୁକ୍ତ କରୁଛନ୍ତି ଏବଂ ତୁମେମାନେ ମଧ୍ୟ କରୁଛ। ଏହା ଭିତରେ ଅନ୍ତର କ'ଣ? ଉତ୍ତର, ମନୁଷ୍ୟ ନିଜ ମୃତ୍ୟୁ ପରେ ପରିବାର ବର୍ଗଙ୍କୁ ଧନପ୍ରାପ୍ତି କରାଇବା ପାଇଁ ନିଜକୁ ବୀମାଭୁକ୍ତ କରାଇଥାନ୍ତି, କିନ୍ତୁ ତୁମେମାନେ 21 ଜନ୍ମ ଅମର ହେବା ପାଇଁ ଜୀବନ ବୀମା କରୁଛ। ସତ୍ୟଯୁଗରେ କୌଣସି ଇନ୍ସୁରାନ୍ସ କମ୍ପାନୀ ଅର୍ଥାତ୍ ବୀମା ସଂସ୍ଥା ନଥାଏ। ବର୍ତ୍ତମାନ ତୁମେମାନେ ନିଜ ଜୀବନକୁ ଏଭଳି ଇନ୍ସୁରାନ୍ସ କରିଦେଉଛ, ଇନସ୍ୟୁର କରିଦେଉଛ, ଯାହାକି କେବେ ମରିବ ହିଁ ନାହିଁ। ତେଣୁ ସର୍ବଦା ଏହି ଖୁସି ରହିବା ଦରକାର। ଆଜିର ଗୀତ, यह कौन आया आज सवेरे सवेरे, यह कौन आया आज सवेरे सवेरे। ओम ଶାନ୍ତି। ଆଜିର ୟାଦ ପ୍ୟାର, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଅନ୍ତର୍ମୁଖୀ ହୋଇ ନିଜର ଅବସ୍ଥାକୁ ମଜବୁତ କରି ଏହି ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା, ନିଜର ଆତ୍ମା ଭାଇକୁ ବାବାଙ୍କର ସନ୍ଦେଶ ଦେଉଛି। ଏହିଭଳି ଆତ୍ମ ଅଭିମାନୀ ହେବାର ଗୁପ୍ତ ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର, ଆତ୍ମିକ ସେବାର ସଉକ ରଖିବାକୁ ହେବ। ଅନ୍ୟମାନଙ୍କୁ ନିଜର ସମାନ କରିବାର ପୁରୁଷାର୍ଥ କରିବାକୁ ହେବ। ସଙ୍ଗଦୋଷରେ ଆସିବା ବହୁତ ଖରାପ, ସେଥିରୁ ନିଜକୁ ଦୂରେଇ ରଖିବାକୁ ହେବ। ଅଶୁଦ୍ଧ ଖାଦ୍ୟପେୟର ଅଭ୍ୟାସକୁ ସମାପ୍ତ କରିବାକୁ ହେବ। ଆଜିର ବରଦାନ, ବିଶ୍ୱ କଲ୍ୟାଣର କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରହୁଥିବା ବିଶ୍ୱର ଆଧାର ମୂରତ ହୁଅ। ବିଶ୍ୱ କଲ୍ୟାଣକାରୀ ପିଲାମାନେ ସ୍ୱପ୍ନରେ ମଧ୍ୟ ଖାଲି ରହିପାରିବେ ନାହିଁ। ଯେଉଁମାନେ ଦିନ ରାତି ସେବାରେ ବ୍ୟସ୍ତ ହୋଇ ରହିଥାନ୍ତି, ସେମାନଙ୍କୁ ସ୍ୱପ୍ନରେ ମଧ୍ୟ ଅନେକ ନୂଆ ନୂଆ କଥା, ସେବାରେ ଯୋଜନା ବା ବିଧି ଦେଖାଯାଇଥାଏ। ସେମାନେ ସର୍ବଦା ସେବାରେ ବ୍ୟସ୍ତ ରହୁଥିବା କାରଣରୁ ନିଜର ପୁରୁଷାର୍ଥର ବ୍ୟସ୍ତଠାରୁ ଏବଂ ଅନ୍ୟମାନଙ୍କର ବ୍ୟସ୍ତଠାରୁ ମଧ୍ୟ ରକ୍ଷା ପାଇଯାଆନ୍ତି। ସେମାନଙ୍କ ସମ୍ମୁଖରେ ବେହଦ ବିଶ୍ୱର ସର୍ବ ଆତ୍ମାମାନେ ସର୍ବଦା ପ୍ରକଟ ହୋଇଥାନ୍ତି। ସେମାନଙ୍କୁ ଟିକିଏ ବି ଅବହେଳାପଣିଆ ଆସିପାରିବ ନାହିଁ। ଏହି ସେବାଧାରୀ ପିଲାମାନଙ୍କୁ ଆଧାର ମୂରତ ହେବାର ବରଦାନ ପ୍ରାପ୍ତ ହୋଇଥାଏ। ଆଜିର ସ୍ଲୋଗାନ, ସଙ୍ଗମ ଯୁଗର ଗୋଟିଏ ଗୋଟିଏ ସେକେଣ୍ଡ ଅନେକ ବର୍ଷ ସହିତ ସମାନ, ସେଥିପାଇଁ ଅବହେଳାପଣିଆରେ ସମାନ ସମୟ ନଷ୍ଟ କର ନାହିଁ। ସଙ୍ଗମ ଯୁଗର ଗୋଟିଏ ଗୋଟିଏ ସେକେଣ୍ଡ ଅନେକ ବର୍ଷ ସହିତ ସମାନ, ସେଥିପାଇଁ ଅବହେଳାପଣିଆରେ ସମୟ ନଷ୍ଟ କର ନାହିଁ। ଆଚ୍ଛା, ଓମ୍ ଶାନ୍ତି।